ଅଛି ଦରଦାମ ବୃଦ୍ଧି। ଉପର ମୁହା ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଦର ବୃଦ୍ଧିର ପ୍ରଭାବ ବି ପଡ଼ିଛି କୁନି ପିଲାଙ୍କ ଉପରେ। ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ତଥା ଅପପୁଷ୍ଟି ରୋକିବା ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଏକ ବଡ଼ ପଦକ୍ଷେପ, କିନ୍ତୁ ଦରଦାମ ବୃଦ୍ଧିର ପ୍ରଭାବ ପଡ଼ୁଛି ଏହି ଯୋଜନା ଉପରେ। ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ନିର୍ଦ୍ଧାରିତ ଦରରେ ବର୍ତ୍ତମାନ ଗୁଣାତ୍ମକ ଖାଦ୍ୟ ଦେବା ସମ୍ଭବ ହେଉନାହିଁ ବୋଲି କହିଛି ଅଭିଭାବକ ସଂଘ। ପିଲାଙ୍କୁ ଭାତ ଡାଲମା ଆଦି ଦିଆଯାଉଥିଲେ ବି ବର୍ତ୍ତମାନ ଡାଲି ଆଳୁ ପରିବା ଆଦିର ଦର ଯାହା ହୋଇଛି, ପିଲାଙ୍କୁ କେବଳ ପାଣିଆ ଡାଲି ଦିଆଯାଉଛି। ତୁରନ୍ତ ପିଲାଙ୍କ ଦୈନିକ ଖାଦ୍ୟର ଦର ବଢ଼ାଯାଉ ବୋଲି ଦାବି କରିଛି ମହାସଂଘ। ବର୍ତ୍ତମାନ ଯେତେବେଳେ 220 ଟଙ୍କା ଡାଲି କିଲୋ ହେଲାଣି, 35-40 ଟଙ୍କା ଆଳୁ କିଲୋ ଆସିଗଲାଣି ଏବଂ ଚାଉଳ କିଲୋ 40 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି, ଆପଣ ତେଲ ଲିଟରକୁ 150 ଟଙ୍କାରୁ ଅଧିକ, ତେଣୁ ଏ ସମୟରେ ଯେତେବେଳେ 5 ଟଙ୍କା କେତେ ପଇସାରେ 6 ଟଙ୍କାରେ ଆମେ ମଧ୍ୟାହ୍ନ ଭୋଜନ ଦେଇପାରିବାନି, ପ୍ରକୃତରେ ନିହାତି ଅସମ୍ଭବ। ତେଣୁ ତାକୁ ଆଉ ଥରେ ତାକୁ ତଦାରଖ କରିବା ଦରକାର, ତାକୁ ଆମେ ଆପଣ ଆଉ ଥରେ ତର୍ଜମା କରନ୍ତୁ କେତେ ଟଙ୍କା ହେଲେ ଗୋଟେ ପିଲାକୁ ମଧ୍ୟାହ୍ନ ଭୋଜନ ଠିକ୍ସେ ଦେଇହେବ, ତେଣୁ ନିହାତି କରିବା ଦରକାର। ନହେଲେ ଖାଲି ଯୋଜନା ନାଁ ରହିଯିବ, ପିଲା କେବଳ ଭାତ ଦେହରେ ହଳଦୀ ପରେ ଢଙ୍କ ପାଣି ଖାଇକି ଘରକୁ ଯିବ। ସେପଟେ ଦରଦାମ ବୃଦ୍ଧି ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହୋଇଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛି ସିଟିଜେନ୍ସ ଫୋରମ। ସରକାରୀ ସ୍କୁଲ ପ୍ରତି ଆକର୍ଷିତ କରିବା ପାଇଁ ପିଲାଙ୍କୁ ଉନ୍ନତମାନର ଖାଦ୍ୟ ଦେବା ନିହାତି ଆବଶ୍ୟକ ବୋଲି କୁହାଯାଇଛି। ହେଲେ ସ୍ଥିତି କହୁଛି ବର୍ତ୍ତମାନ ଦରରେ ସେହି ଖାଦ୍ୟ ଦେବା ସମ୍ଭବ ନୁହେଁ, ତେଣୁ ଏହାର ତୁରନ୍ତ ପ୍ରତିକାର କରିବାକୁ ଦାବି ହୋଇଛି। ଏଥିସହିତ ଦରଦାମ ବୃଦ୍ଧି ରୋକିବାକୁ ସରକାର ପଦକ୍ଷେପ ନେବାକୁ କୁହାଯାଇଛି। ସେମାନେ ବି କ'ଣ କରିବେ, ତେଣୁ ତାଙ୍କ ହାତରେ ଯେଉଁ ପଇସା ସରକାର ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଇଛନ୍ତି ଏଇ ଏତିକି ଭିତରେ କରିବ, ସେତିକି ଭିତରେ ହେଇପାରୁନାହିଁ। ସିଧାସଳଖ ତାଙ୍କର ଇଏ ବଢ଼ାଇବା ଦରକାର, ବୃଦ୍ଧି କରିବା ଦରକାର, ଏବଂ ତତ୍ସଙ୍ଗେ ସଙ୍ଗେ କେଉଁଭଳି ଭାବେ ଦରଦାମର ବୃଦ୍ଧିଟାକୁ ହ୍ରାସ ପାଇବ ଏବଂ କଣ୍ଟ୍ରୋଲ ହେବ, ସେଥିପାଇଁ ତୁରନ୍ତ ଚିନ୍ତା କରିବା ଦରକାର ଏବଂ ସେହି ଉପରେ ଯୋଜନା କରିବା ଦରକାର। ଦର ବୃଦ୍ଧିର ପ୍ରଭାବ ଲୋକଙ୍କର ଜୀବନଶୈଳୀ ଉପରେ ଗଭୀର ପ୍ରଭାବ ପକାଉଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଭବିଷ୍ୟତ ସହ ଜଡ଼ିତ ମଧ୍ୟାହ୍ନ ଭୋଜନର ଗୁଣାତ୍ମକ ମାନ ବଢ଼ାଇବାକୁ ପ୍ରାଥମିକତା ଦେବା ଆବଶ୍ୟକ ବୋଲି କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ମୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।